ନିକଟରେ ବାନ୍ଦ୍ରାର ଏକ ଡବିଂ ଷ୍ଟୁଡିଓଠାରେ ଆକ୍ଟର ରଣବୀର କପୁରଙ୍କୁ ଦେଖିବାକୁ ମିଳିଥିଲା। ସେ ଏକ ବ୍ଲୁ କଲର୍ ଟି ସାର୍ଟ ଓ କ୍ୟାପ୍ରେ ଖୁବ୍ ହ୍ୟାଣ୍ଡସମ୍ ଦେଖାଯାଉଥିଲେ। କାର୍ ଭିତରେ ରହି ଫଟୋଗ୍ରାଫରଙ୍କ ପାଇଁ ପୋଜ୍ ଦେଇଥିଲେ ରଣବୀର। ବଲିଉଡ୍ର ଜଣାଶୁଣା କପୁର ଖାନଦାନର ଚିରାଗ ରଣବୀର କପୁରଙ୍କୁ କିଏ ବା ନ ଜାଣେ। ସେ ସ୍କୁଲ ଅଫ୍ ଭିଜୁଆଲ ଆର୍ଟସ୍ ଓ ଦ ଲିଜ୍ ଷ୍ଟ୍ରାସବର୍ଗ ଥିଏଟର ଆଣ୍ଡ ଫିଲ୍ମ ଇନ୍ଷ୍ଟିଚ୍ୟୁଟ୍ରୁ ଅଭିନୟ ଶିକ୍ଷା ସାରିଥିଲେ। 2005ର ଫିଲ୍ମ ବ୍ଲାକ୍ରେ ଡିରେକ୍ଟର ସଞ୍ଜୟ ଲୀଲା ଭନ୍ସାଲିଙ୍କୁ ଆସିଷ୍ଟ କରିଥିଲେ। ପରେ 2007ରେ ଭନ୍ସାଲିଙ୍କ ନିର୍ଦ୍ଦେଶିତ ଟ୍ରାଜିକ୍ ରୋମାନ୍ସ ସାବରିଆରେ ବଲିଉଡ୍ ଡେବ୍ୟୁ କରିଥିଲେ। ମାତ୍ର ଫିଲ୍ମଟି ସଫଳତା ହାସଲ କରିପାରିନଥିଲା। କିନ୍ତୁ ଫିଲ୍ମରେ ଜବ୍ ସେ ତେରେ ନେନା ଭଳି ରୋମାଣ୍ଟିକ୍ ଟ୍ରାକ୍ରେ ସେ କରିଥିବା ଟାୱାଲ୍ ଡ୍ୟାନ୍ସ ଆଜି ବି ଦର୍ଶକଙ୍କ ମଧ୍ୟରେ ଖୁବ୍ ଫେମସ୍। ଏହି ଫିଲ୍ମ ପାଇଁ ସେ ବେଷ୍ଟ ମେଲ୍ ଡେବ୍ୟୁ ଭାବେ ଫିଲ୍ମଫେୟାର ଆୱାର୍ଡ ଜିତିଥିଲେ। ପରେ 2009ର ୱେକ୍ଅପ୍ ସିଡ୍ ରୋମାଣ୍ଟିକ୍ କମେଡି ଅଜବ ପ୍ରେମ କି ଗଜବ କାହାଣୀ ଭଳି ଫିଲ୍ମରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ତାଙ୍କ ଅଭିନୟ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। 2010ର ରକେଟ୍ ସିଂ ସେଲ୍ସମ୍ୟାନ୍ ଅଫ୍ ଦ ଇୟର୍, 2012ର ରକ୍ଷାର, 2013ର ବର୍ଫି, 2019ର ସଞ୍ଜୁ ଫିଲ୍ମରେ ଅଭିନୟ କରି 6ଥର ବେଷ୍ଟ ଆକ୍ଟର ଭାବେ ଫିଲ୍ମଫେୟାର ଆୱାର୍ଡ ଜିତିଛନ୍ତି ଏବଂ ଏହି ଫିଲ୍ମଗୁଡ଼ିକ ପାଇଁ ସେ 9ଥର ମୋଷ୍ଟ ଏଣ୍ଟରଟେନିଂ ଫିଲ୍ମ ଆକ୍ଟର ଭାବେ ବିଗ୍ ଷ୍ଟାର ଏଣ୍ଟରଟେନମେଣ୍ଟ ଆୱାର୍ଡ ଜିତିଛନ୍ତି। ରଣବୀର ତାଙ୍କର ନିଆରା ରୋମାଣ୍ଟିକ୍ ଅଭିନୟ ସହ ବଲିଉଡ୍ରେ ସବୁବେଳେ ନୂଆ ନୂଆ ଗର୍ଲଫ୍ରେଣ୍ଡ ବନାଇବା ନେଇ ଚର୍ଚ୍ଚାରେ ରହିଆସିଛନ୍ତି। ଗତବର୍ଷ ଏକ ଇଣ୍ଟରଭ୍ୟୁରେ ତାଙ୍କ ଗର୍ଲଫ୍ରେଣ୍ଡ ଆକ୍ଟ୍ରେସ୍ ଆଲିଆ ଭଟ୍ଟ ସେ ଦୁହେଁ ରିଲେସନଶିପ୍ରେ ଥିବା ନେଇ କନଫର୍ମ କରିଥିଲେ ଓ କହିଥିଲେ ପାଣ୍ଡେମିକ୍ ସିଚୁଏସନ୍ ନଥିଲେ ତାଙ୍କର ବିବାହ ହୋଇସାରିଥାନ୍ତା। ତେବେ ଆଗାମୀ ଦିନରେ ଦୁହେଁ ଆୟନ ମୁଖାର୍ଜୀ ନିର୍ଦ୍ଦେଶିତ ଫିଲ୍ମ ବ୍ରହ୍ମାସ୍ତ୍ରରେ ଲିଡ୍ ରୋଲ୍ରେ ନଜର ଆସିବେ। ଏବେ ଦେଖିବା କଥା ଅଫ୍ସ୍କ୍ରିନ୍ର ଏହି ରୋମାଣ୍ଟିକ୍ କପଲ୍ଙ୍କ କେମିଷ୍ଟ୍ରି ଦର୍ଶକଙ୍କୁ ଅନ୍ସ୍କ୍ରିନ୍ରେ କେତେ ପସନ୍ଦ ଆସିବ, ତାହା ଫିଲ୍ମର ରିଲିଜ୍ ପରେ ଜଣାପଡ଼ିବ।